ଭୋଟ ଚୋରି ନା ହାରିବା ଭୟରେ ନାଟକ କରୁଛି କଂଗ୍ରେସ? 1947 ମସିହା ଭାରତ ସ୍ୱାଧୀନତା ପରେ ସମସ୍ତଙ୍କୁ ଗୋଟିଏ ମୌଳିକ ଅଧିକାର ମିଳିଥିଲା। ଧନୀ, ଗରିବ, ପଢ଼ାଲେଖା ବ୍ୟକ୍ତି ହୁଅନ୍ତୁ କିମ୍ବା ଜଣେ ମୂର୍ଖ, ଭାରତର ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ଜଣେ ସାଧାରଣ ମଜଦୁର, ସମସ୍ତଙ୍କର ଭୋଟର ମୂଲ୍ୟ ସମାନ ଓ ଏହା ସମସ୍ତଙ୍କର ସମାନତାର ଅଧିକାର। ଭୋଟ ଲୋକତନ୍ତ୍ରରେ ସମସ୍ତଙ୍କର ଏକ ଭଳି ମନାଯାଏ। ଅର୍ଥାତ୍ ଭୋଟ ଦେବାର ଅଧିକାର ସ୍ୱାଧୀନ ଭାରତରେ ସବୁଠାରୁ ବଡ଼ ଶକ୍ତି। କିନ୍ତୁ 79ତମ ସ୍ୱାଧୀନତା ଦିବସ ଉତ୍ସବରେ ଏମିତି ଲାଗୁଥିଲା କି ଏହି ଶକ୍ତିକୁ ପ୍ରଶ୍ନ ଏବଂ ସନ୍ଦେହ ଘେରରେ ରଖିଦିଆଯାଇଛି। କାରଣ ସ୍ୱାଧୀନତା ଉତ୍ସବର ଏହି ସପ୍ତାହରେ ସମ୍ପୂର୍ଣ୍ଣ ଦେଶରେ ବିରୋଧ ପ୍ରଦର୍ଶନ ହେଉଥିଲା। ବିରୋଧୀ ଦଳର ନେତାମାନେ ରାଜରାସ୍ତାରେ ନାରାବାଜି କରୁଥିଲେ। କିଛି ଜଣ ଗିରଫ ହେଇଥିଲେ। ଦାବି କରୁଥିଲେ ଯେ ଦେଶରେ ନିର୍ବାଚନ ସମ୍ପୂର୍ଣ୍ଣ ଇମାନଦାରୀରେ ହେଉନାହିଁ। ସେମାନେ ଏହା ମଧ୍ୟ କହୁଥିଲେ, ଆମ ଦେଶରେ ଭୋଟ ଚୋରି ହେଉଛି, ବିଜେପି ନିର୍ବାଚନ ଆୟୋଗ ସହ ମିଶି ନିର୍ବାଚନର ଫଳାଫଳକୁ ପ୍ରଭାବିତ କରୁଛି। ଅପରପକ୍ଷରେ ବିଜେପି ଏବଂ ନିର୍ବାଚନ ଆୟୋଗ ଏହି ଆରୋପକୁ ଭୁଲ ବୋଲି କହୁଥିଲେ। ସେମାନେ କହୁଥିଲେ, ବିପକ୍ଷ ଯେବେ ହାରୁଛି ସେବେ ଏହିଭଳି ଆରୋପ ଲଗାଉଛି, ଯେବେ ଜିତୁଛି ସେତେବେଳେ ଚୁପ୍ ରହୁଛି। ଆଜିର ପ୍ରଶ୍ନ ଏହା ଯେ କ'ଣ ସତରେ ଇଭିଏମ୍କୁ କେହି ହ୍ୟାକ୍ କରିପାରିବେ? କାରଣ ବିରୋଧୀ ଦଳ ସର୍ବଦା ଇଭିଏମ୍କୁ ନେଇ ପ୍ରଶ୍ନ ଉଠାଇଛି। ଜନତାଙ୍କ ମନରେ ଏହି ପ୍ରଶ୍ନ ବି ଉଠୁଛି ଯେ ସେମାନେ ଯେଉଁ ଭୋଟ ଦେଇଛନ୍ତି, ତାହା ଠିକ୍ ଜାଗାକୁ ଯାଇଛି ତ? କ'ଣ ଭୋଟର ଲିଷ୍ଟରେ ସବୁକିଛି ଠିକ୍ ଅଛି ନା ସେଥିରେ ମରିଯାଇଥିବା ଲୋକଙ୍କ ନାମ ସମ୍ପୃକ୍ତ କରାଯାଇଛି, ଯାହାଦ୍ୱାରା ନିର୍ବାଚନକୁ ପ୍ରଭାବିତ କରାଯାଇପାରିବ? କ'ଣ ସେହି ଯେଉଁ ଆରୋପ ଲଗାଯାଇଥିଲା, ଏକ ଛୋଟ ଘରେ 80 ଜଣ ଭୋଟର ରହୁଥିଲେ, ଏକଥା ସତ ନା ସାମାନ୍ୟ ମାତ୍ର? ସବୁଠାରୁ ବଡ଼ ପ୍ରଶ୍ନ, ନିର୍ବାଚନ ଆୟୋଗ ନିଷ୍ପକ୍ଷ ନା ବାସ୍ତବରେ ସରକାରୀ ଦଳର ଚାପରେ କାମ କରୁଛି? ଏହି ସମସ୍ତ ପ୍ରଶ୍ନ ଆମ ଲୋକତନ୍ତ୍ରର ମୌଳିକ ଅବଧାରଣା ସହ ଯୋଡ଼ି ହୋଇ ରହିଛି। ଯଦି ପ୍ରତ୍ୟେକ ବ୍ୟକ୍ତିଙ୍କ ଭୋଟର ସିଦ୍ଧାନ୍ତ କମଜୋର ହୋଇଯିବ, ତେବେ ଜନତାଙ୍କ ଭରସା ଭାଙ୍ଗିଯିବ। ଭାରତର ତାକତ ଦେଶର ଜନତାଙ୍କ ବିଶ୍ୱାସ ଅଟେ ଏବଂ ଯଦି ଏହି ବିଶ୍ୱାସ ଭାଙ୍ଗିଯାଏ, ତେବେ ଆମର ଲୋକତନ୍ତ୍ର ମଧ୍ୟ କମଜୋର ହୋଇଯିବ। ତେବେ ଏହି ସବୁ ପ୍ରଶ୍ନର ଉତ୍ତର ଆପଣ ବି ଜାଣିବା ଦରକାର। ସର୍ବପ୍ରଥମେ ରାହୁଲ ଗାନ୍ଧୀ ନିର୍ବାଚନ କମିଶନ ଏବଂ ସରକାର ଉପରେ ଯେଉଁ ଭୋଟ ଚୋରିର ଆରୋପ ଲଗାଇଛନ୍ତି, ତାହା କେତେ ସତ? ଏଥିରେ କେତେ ଦମ୍ ଅଛି? ଦ୍ୱିତୀୟରେ, ବିହାରରେ ଏସ୍ଆଇଆର୍ ଅର୍ଥାତ୍ ସ୍ପେସିଆଲ ଇଣ୍ଟେନ୍ସିଭ୍ ରିଭିଜନରେ କ'ଣ କୌଣସି ଗଡ଼ବଡ଼ ଅଛି? ତୃତୀୟରେ, କ'ଣ ସତରେ ଇଭିଏମ୍କୁ ହ୍ୟାକ୍ କରାଯାଇପାରିବ? କ'ଣ ଇଭିଏମ୍ ଦ୍ୱାରା ଭୋଟ ବଦଳାଇ ଦିଆଯାଇପାରିବ? ବର୍ତ୍ତମାନ ପ୍ରଥମେ ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ପ୍ରସଙ୍ଗରୁ ଆରମ୍ଭ କରିବା। 7 ଅଗଷ୍ଟ 2025 ରାହୁଲ ଗାନ୍ଧୀ ଏକ ପ୍ରେସ୍ କନଫରେନ୍ସ କରି ଦାବି କଲେ ଯେ ନିର୍ବାଚନ ଆୟୋଗ ବିଜେପି ସହ ମିଶି ଭୋଟ ଚୋରି କରୁଛି। ସେଥିରେ ସେ 2023ରେ ମଧ୍ୟପ୍ରଦେଶ ଏବଂ 2024ରେ ମହାରାଷ୍ଟ୍ର ନିର୍ବାଚନକୁ ସମ୍ପୃକ୍ତ କଲେ। ରାହୁଲ ଗାନ୍ଧୀ ଆହୁରି ମଧ୍ୟ କର୍ଣ୍ଣାଟକ ଏବଂ ବେଙ୍ଗାଲୁରୁର ସେଣ୍ଟ୍ରାଲ ଲୋକସଭା କ୍ଷେତ୍ରର ମହାଦେବପୁରା ବିଧାନସଭା ନିର୍ବାଚନର ଉଦାହରଣ ଦେଲେ। କହିଲେ ଯେ 12 ଲକ୍ଷ ନକଲି ଭୋଟର ଯୋଡ଼ାଯାଇଛି ଏବଂ ଏହି ଭୋଟରଙ୍କ କାରଣରୁ ବିଜେପି ଜିତିଛି। ଏସବୁର ପ୍ରମାଣ ଦେଇ ରାହୁଲ ଗାନ୍ଧୀ ପାଞ୍ଚଟି ଉଦାହରଣ ମଧ୍ୟ ଦେଲେ, ଯେମିତିକି ଜଣେ ବ୍ୟକ୍ତିଙ୍କର ଏକାଧିକ ଭୋଟର କାର୍ଡ ଥିଲା, ଆଉ ଏକ ଘଟଣା ଯେଉଁଠାରେ ଗୋଟିଏ ଘରେ 80 ଜଣ ଭୋଟର ରହୁଥିବା ଘଟଣାକୁ ରାହୁଲ ଗାନ୍ଧୀ ପ୍ରକାଶ କରିଥିଲେ। ଏସବୁ ଆରୋପ ଦେଶର ଗଣତନ୍ତ୍ର ଓ ସାମ୍ବିଧାନିକ ପଦ ପାଇଁ ବଡ଼ ପ୍ରଶ୍ନବାଚୀ ଥିଲା। ତେଣୁ ନିର୍ବାଚନ ଆୟୋଗ ରାହୁଲ ଗାନ୍ଧୀଙ୍କ ଲିଖିତ ସତ୍ୟତା ପ୍ରମାଣପତ୍ର ମାଗିଥିଲେ, ଯେଉଁଥିରେ ରାହୁଲ ଯାହା କହୁଛନ୍ତି ତାହା ସତ୍ୟ ବୋଲି ଲେଖା ହୋଇଥିବା ଏବଂ ରାହୁଲ ଏଥିରେ ସମ୍ମତି ପ୍ରକାଶ କରୁଥିବେ। କିନ୍ତୁ ରାହୁଲ ଗାନ୍ଧୀ ଏହା ଦେବା ପାଇଁ ମନା କରିଦେଲେ। ଏହାର ଅର୍ଥ କ'ଣ? କାହିଁକି ମନା କଲେ ରାହୁଲ ଗାନ୍ଧୀ? ତଥାପି ଯେହେତୁ ରାହୁଲ ଗାନ୍ଧୀଙ୍କ ଆରୋପ ବହୁତ ବଡ଼ ଥିଲା, ତେଣୁ ଇଣ୍ଡିଆ ଟୁଡେର ଟିମ୍ ଯେଉଁ ଘରେ 80 ଭୋଟର ଥିବା କଥା ରାହୁଲ କହିଥିଲେ, ତାକୁ ଯାଞ୍ଚ କଲେ। କିନ୍ତୁ ସେଠାରେ 10ରୁ 15 ସ୍କୋୟାର ଫୁଟର ଏକ ଘର ଥିଲା, ଯେଉଁଠି ଜଣେ ଡେଲିଭରି ବୟ ରହୁଥିଲେ। ଘରର ମାଲିକ ଜୟରାମ ରେଡ୍ଡି କହିଲେ ଯେ ସେହି ଘର ସେ ଭଡ଼ାରେ ଦିଅନ୍ତି ଏବଂ ସେଠାରେ ଜଣେ ନୂଆ ଭୋଟର କାର୍ଡ ରେଜିଷ୍ଟ୍ରେସନ କରାଏ। ସେଥିପାଇଁ ସେହି ଠିକଣାରେ ଭୋଟର ସଂଖ୍ୟା ବଢ଼ିବାକୁ ଲାଗିଥିଲା। ଏହିଭଳି ଅନେକ ତଥ୍ୟବିହୀନ ଉଦାହରଣ ଦେଇ ରାହୁଲ ଗାନ୍ଧୀ ଦେଶର ଜନତାଙ୍କୁ ଭ୍ରମିତ କରୁଛନ୍ତି। ରାହୁଲ ଗାନ୍ଧୀଙ୍କ ପ୍ରମାଣ ଏବଂ ତର୍ଜମାବିହୀନ ମନ୍ତବ୍ୟ ବିଭିନ୍ନ ସମୟରେ ସମ୍ବିଧାନ ଓ ସାମ୍ବିଧାନିକ ପଦବୀଗୁଡ଼ିକ ଉପରେ ସନ୍ଦେହ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।